ଆଜି ସକାଳୁ ସକାଳୁ ମୁଁ ପୁରା ସଂସ୍କାରୀ ଝିଅ ଭଳିଆ ରେଡି ହେଇକି ବାହାରି ପଡିଥିଲି ମନ୍ଦିରକୁ, କାହିଁକି ନା ଆଜି ଥିଲା ମଙ୍ଗଳବାର। ଆଜି ମୋ ମାଉସୀର ମୋର ଉପବାସ ଥିଲା। ସେଥିପାଇଁ ଭୋଗ ଥାଳିଟିକୁ ହାତରେ ଧରି ବାହାରି ପଡିଲି ମନ୍ଦିରକୁ। ସେଠି ଯାଇକି ଭୋଗ ଥାଳିଟିକୁ ଭାଇନାଙ୍କ ହାତକୁ ବଢେଇ ଦେଇଥିଲି। ତାପରେ ଭାଇନା ଏଠି ମହାବୀରଙ୍କୁ ଭୋଗ ବି ଚଢେଇ ଦେଲେ। ଦ୍ୱିପହରେ ଆମ ଘରକୁ ଆସିଥିଲା ମହାପ୍ରସାଦ। ତାକୁ ଖାଇକି ମୋ ମନ ପୁରା ଶାନ୍ତି ହୋଇଯାଇଥିଲା। ଆରେ, କ'ଣ କହୁଛୁ? ଆସେ, ମୋ ଭିଡ଼ିଓ କରିବୁ, ମୁଁ ପାଡୁଛି। ମିଛରେ ମିଛରେ। 4ଟା ବେଳେ ବାହାରି ଯାଇଥିଲି ତାକୁ ଟ୍ୟୁସନ୍ ଛାଡ଼ିବା ପାଇଁ, କାହିଁକି ନା ଘରେ ବା କେହି ନାହାନ୍ତି। ବିଚରା ପିଲାଟାକୁ ସମସ୍ତେ ଏକା ଛାଡ଼ି ଦେଇକି ଚାଲି ଯାଇଛନ୍ତି ଭୁବନେଶ୍ୱର। ତା ଭାଗ୍ୟ ଖରାପ, ଆଉ କ'ଣ କରିବ ସିଏ? ସତ୍ୟାନାଶ! ମୁଁ କେଉଁ କାମଟା କରିବି, ସେଇଟା ପୁଣି ଠିକ୍ରେ ହେଇଯିବ, ସେଇଟା ତ ଭଗବାନ ବୋଧେ ମୋ ଜାତକରେ ଲେଖି ନାହାନ୍ତି। ସନ୍ଧ୍ୟାବେଳେ ଦି ଜଣ ଯାକ ମିଶିକି ବାହାରି ପଡ଼ୁଥିଲୁ ଟିକେ ପେଟ ପୂଜା କରିବା ପାଇଁ। ତାପରେ ଚାଲିଗଲୁ ଟିକେ ସମୁଦ୍ର କୂଳ ଆଡ଼େ ବୁଲି ବାଲିକି ଆସିବୁ। ଆପଣଙ୍କ ଗାଁରେ କ'ଣ ଏତେ ବଡ଼ ବଡ଼ ଫୁଲ ଫୁଟୁଛି? ଏଠି ଷ୍ଟାର୍ଟ ହେଇଯାଇଥିଲା ଆମ ଭାଇ ଭଉଣୀଙ୍କର ଟିକେ ମସ୍ତି କରିବା। ଫେରିଲା ବାଟରେ ଦି ଜଣ ଯାକ ଅରୁଣ ଭିତରକୁ ପଶି ଯାଇଥିଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ମାଡ଼ି ଚାଲ।